ଭଲ କଥା ତାହେଲେ ଖୁସିର କଥା। ହଁ ପା ଦେଖାଉଛେ ସୁନା ପୁଅଟା ଆଉ ଦେଖେଇ ଦଉଛି ଆଉ ଆଉ କିଛି କୁହ ନା ହଲା କରିଦେବ ସେ ହସ୍ତ ତା ଖୁସି ଲାଗୁଛି। ପାଣି ପାଣି କିଛି ନାହିଁ ପାଣି କିଛି ଦରକାର ନାହିଁ ଆଉ ପାଣି କର ଦେଖେଇ ଦଉଛି ଛୁଆ ଆଉ କାନ୍ଦି ବୋବେଇ କ'ଣ ହଉଛନ୍ତି ଟିକେ ରଖି ନା ସବୁ କାଟି ଦିଅନ୍ତି ନା ବା ନା ସବୁ କାଟିଦେବେ ନା ଜନ୍ମ ଛୁଟି ହଁ ସବୁ କାଟିଦେବେ ଧନ ଧନ ଦେଖୁଛୁ ନା ପୁଅ ନଣ୍ଡା ହଉଛି